ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି ଯେ 2022 ଡିସେମ୍ବର 15 ତାରିଖରୁ ଆଇଫୋନ୍ 12 ଓ ପରବର୍ତ୍ତୀ ଆଇଫୋନ୍ ମଡେଲଗୁଡ଼ିକରେ ଅସୀମିତ ଡାଟା ସହ ଜିଓ ଟ୍ରୁ 5G ସେବା ଉପଲବ୍ଧ ହେବ। ବ୍ୟବହାରକାରୀମାନଙ୍କୁ ଆଇଫୋନ୍ର ସଦ୍ୟତମ iOS ଏବଂ କ୍ୟାରିୟର୍ ସେଟିଂକୁ ଅପଡେଟ୍ କରିବାକୁ ପଡ଼ିବ। ଜିଓ ଟ୍ରୁ 5G ସେବା ଆରମ୍ଭ ହୋଇସାରିଥିବା ସହରଗୁଡ଼ିକରେ ଅସୀମିତ 5G ବ୍ୟବହାର ପାଇଁ ଆଇଫୋନ୍ ଗ୍ରାହକମାନଙ୍କୁ ସକ୍ଷମ କରିବା ଲାଗି କମ୍ପାନୀ ପକ୍ଷରୁ ସେମାନଙ୍କ ନମ୍ବରରେ ଜିଓ ୱେଲକମ୍ ଅଫର୍ ପ୍ରଦାନ କରାଯାଇଛି। ଆଇଫୋନ୍ 12 ମିନି, ଆଇଫୋନ୍ 12, ଆଇଫୋନ୍ 12 ପ୍ରୋ, ଆଇଫୋନ୍ 12 ପ୍ରୋ ମ୍ୟାକ୍ସ, ଆଇଫୋନ୍ 13 ମିନି, ଆଇଫୋନ୍ 13, ଆଇଫୋନ୍ 13 ପ୍ରୋ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଆଇଫୋନ୍ SE 2022, ଆଇଫୋନ୍ 14, ଆଇଫୋନ୍ 14 ପ୍ଲସ୍, ଆଇଫୋନ୍ 14 ପ୍ରୋ, ଆଇଫୋନ୍ 14 ପ୍ରୋ ମ୍ୟାକ୍ସରେ ଏବେ ଜିଓର ଟ୍ରୁ 5G ସେବା ହାସଲ କରିହେବ। ଭାରତରେ ଆଇଫୋନ୍ ଡିଭାଇସ୍ରେ 5G ସେବାକୁ ବ୍ୟବହାର କରିବା ସୁବିଧା ପ୍ରଦାନ କରିବା ଲାଗି ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆପଲ୍ ପକ୍ଷରୁ କମ୍ପାନୀର ବିଟା ସଫ୍ଟୱେୟାର ପ୍ଲାଟଫର୍ମରେ ଅପଡେଟ୍ ଜାରି କରାଯାଇଥିଲା। ଜିଓ ଟ୍ରୁ 5G ବ୍ୟବହାର କରିବା ପାଇଁ ଆଇଫୋନ୍ ବ୍ୟବହାରକାରୀମାନଙ୍କୁ ସେମାନଙ୍କ ଡିଭାଇସ୍ ସଫ୍ଟୱେୟାରକୁ iOS 16.2 କିମ୍ବା ତା'ଠାରୁ ପରବର୍ତ୍ତୀକୁ ଅପଡେଟ୍ କରିବାକୁ ପଡ଼ିବ ଏବଂ ତାପରେ ସେଟିଂରେ 5G ସକ୍ରିୟ କରିବାକୁ ହେବ ଏବଂ ଶେଷରେ ଷ୍ଟାଣ୍ଡ ଏଲୋନ୍ 5G ସକ୍ରିୟ କରିବାକୁ ପଡ଼ିବ। ରିଲାଏନ୍ସ ଜିଓ ପକ୍ଷରୁ ଘୋଷଣା କରାଯାଇଛି ଯେ 2022 ଡିସେମ୍ବର 15 ତାରିଖରୁ ଆଇଫୋନ୍ 12 ଓ ପରବର୍ତ୍ତୀ ଆଇଫୋନ୍ ମଡେଲଗୁଡ଼ିକରେ ଅସୀମିତ ଡାଟା ସହ ଜିଓ ଟ୍ରୁ 5G ସେବା ଉପଲବ୍ଧ ହେବ। ବ୍ୟବହାରକାରୀମାନଙ୍କୁ ଆଇଫୋନ୍ର ସଦ୍ୟତମ iOS ଏବଂ କ୍ୟାରିୟର୍ ସେଟିଂକୁ ଅପଡେଟ୍ କରିବାକୁ ପଡ଼ିବ। ଜିଓ ଟ୍ରୁ 5G ସେବା ଆରମ୍ଭ ହୋଇସାରିଥିବା ସହରଗୁଡ଼ିକରେ ଅସୀମିତ 5G ବ୍ୟବହାର ପାଇଁ ଆଇଫୋନ୍ ଗ୍ରାହକମାନଙ୍କୁ ସକ୍ଷମ କରିବା ଲାଗି କମ୍ପାନୀ ପକ୍ଷରୁ ସେମାନଙ୍କ ନମ୍ବରରେ ଜିଓ ୱେଲକମ୍ ଅଫର୍ ପ୍ରଦାନ କରାଯାଇଛି। ଆଇଫୋନ୍ 12 ମିନି, ଆଇଫୋନ୍ 12, ଆଇଫୋନ୍ 12 ପ୍ରୋ, ଆଇଫୋନ୍ 12 ପ୍ରୋ ମ୍ୟାକ୍ସ, ଆଇଫୋନ୍ 13 ମିନି, ଆଇଫୋନ୍ 13, ଆଇଫୋନ୍ 13 ପ୍ରୋ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଆଇଫୋନ୍ SE 2022, ଆଇଫୋନ୍ 14, ଆଇଫୋନ୍ 14 ପ୍ଲସ୍, ଆଇଫୋନ୍ 14 ପ୍ରୋ, ଆଇଫୋନ୍ 14 ପ୍ରୋ ମ୍ୟାକ୍ସରେ ଏବେ ଜିଓର ଟ୍ରୁ 5G ସେବା ହାସଲ କରିହେବ। ଭାରତରେ ଆଇଫୋନ୍ ଡିଭାଇସ୍ରେ 5G ସେବାକୁ ବ୍ୟବହାର କରିବା ସୁବିଧା ପ୍ରଦାନ କରିବା ଲାଗି ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆପଲ୍ ପକ୍ଷରୁ କମ୍ପାନୀର ବିଟା ସଫ୍ଟୱେୟାର ପ୍ଲାଟଫର୍ମରେ ଅପଡେଟ୍ ଜାରି କରାଯାଇଥିଲା। ଜିଓ ଟ୍ରୁ 5G ବ୍ୟବହାର କରିବା ପାଇଁ ଆଇଫୋନ୍ ବ୍ୟବହାରକାରୀମାନଙ୍କୁ ସେମାନଙ୍କ ଡିଭାଇସ୍ ସଫ୍ଟୱେୟାରକୁ iOS 16.2 କିମ୍ବା ତା'ଠାରୁ ପରବର୍ତ୍ତୀକୁ ଅପଡେଟ୍ କରିବାକୁ ପଡ଼ିବ ଏବଂ ତାପରେ ସେଟିଂରେ 5G ସକ୍ରିୟ କରିବାକୁ ହେବ ଏବଂ ଶେଷରେ ଷ୍ଟାଣ୍ଡ ଏଲୋନ୍ 5G ସକ୍ରିୟ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।